ଆସନ୍ତୁ ଜାଣିବା ଜଗତସିଂହପୁର ଜିଲ୍ଲାର ଏକ ପ୍ରସିଦ୍ଧ ଶୈବପୀଠ ବାବା ଗୋରେଖନାଥଙ୍କ ଜନ୍ମ ବିଷୟରେ। ମୈଶ୍ଚେନ୍ଦ୍ରିୟ ନାମରେ ଜଣେ ସାଧୁ ଥିଲେ। ସେ ପ୍ରଭୁ ଶିବଙ୍କର ବଡ଼ ଭକ୍ତ ମଧ୍ୟ ଥିଲେ। ଥରେ ତାଙ୍କ ପାଖକୁ ଏକ ମହିଳା ଆସି ସାଧୁଙ୍କୁ କହିଲା, ବାବା, ମୋର କିଛି ସନ୍ତାନ ହେଉନାହିଁ। କୃପା କରି ମୋତେ ପୁତ୍ର ପ୍ରାପ୍ତି ନିମନ୍ତେ କିଛି ଉପାୟ ବତାନ୍ତୁ। ଏହାପରେ ସାଧୁ ଭଗବାନ ଶିବଙ୍କ ନାମ ନେଇ ତାକୁ କିଛି ଭସ୍ମ ଦେଇ କହିଲେ, ତୁମେ ଏହାକୁ ଭକ୍ଷଣ କର, ତୁମର ପୁତ୍ର ପ୍ରାପ୍ତି ହେବ। ସେହି ମହିଳାଟି ଭସ୍ମକୁ ନେଇ ସାଧୁଙ୍କ ପାଖରୁ ଆସିଲା, କିନ୍ତୁ ଏହାକୁ ଦେଖି ବିଶ୍ୱାସ ନ କରି ଗୋବର ଖାତକୁ ଫିଙ୍ଗିଦେଲା। ମୈଶ୍ଚେନ୍ଦ୍ରିୟ ସାଧୁ ଅନେକ ଦିନ ପରେ ସେହି ଗାଁକୁ ପୁଣି ଆସିଲେ ଆଉ ସେ ମହିଳାଙ୍କୁ ଦେଖି ପଚାରିଲେ, ତୋର ପୁତ୍ର କାଇଁ ମା? ଏହାପରେ ମହିଳାଟି ସାଧୁଙ୍କୁ କ୍ଷମା ମାଗି ସବୁ ସତ କଥା କହିଲା। ଏହା ଶୁଣି ସାଧୁ ସେହି ଗୋବର ଖାତ ପାଖକୁ ଯାଇ ଡାକ ଦେବାରୁ ସେଥିରୁ ଏକ ଦିବ୍ୟ ତେଜସ୍ୱୀ ପୁତ୍ର ବାହାରିଲା। ସେ ଗୋବରରୁ ଜନ୍ମ ହୋଇଥିବାରୁ ତାଙ୍କ ନାମ ଗୋରେଖ ବୋଲି ମୈଶ୍ଚେନ୍ଦ୍ରିୟ ବାବା ରଖିଲେ, କିନ୍ତୁ ସେ ଭଗବାନ ଶିବଙ୍କ ଅଂଶରୁ ଜନ୍ମ ହୋଇଥିବାରୁ ତାଙ୍କର ନାମ ଗୋରେଖନାଥ ବୋଲି ହେଲା। ଏହାପରେ ଗୋରେଖନାଥ ଗୁରୁ ମତ୍ସ୍ୟେନ୍ଦ୍ରିୟଙ୍କ ଠାରୁ ଗୁରୁଜ୍ଞାନ ଗ୍ରହଣ କଲେ ଆଉ କାଳକ୍ରମେ ସେ ଏକ ସିଦ୍ଧ ପୁରୁଷ ଭାବରେ ତାଙ୍କର ମହିମା ଧୀରେ ଧୀରେ ବଢ଼ିଲା। ତାଙ୍କର ଆଚରଣ ସାଧାରଣ ମନୁଷ୍ୟ ପରି ନଥିଲା। ସେ ମୃତ ଲୋକଙ୍କୁ ମଧ୍ୟ ଜୀବିତ କରୁଥିଲେ। ଆହୁରି ମଧ୍ୟ ସେ ଅସାଧାରଣ କାମକୁ ତାଙ୍କ ଶକ୍ତି ବଳରେ କରୁଥିଲେ। ସେ ସର୍ବଦା ଭସ୍ମକୁ ବ୍ୟବହାର କରୁଥିଲେ। ତାଙ୍କର ଜଗତସିଂହପୁର ଜିଲ୍ଲାର ଏକ ଜାଗାରେ ଦେହତ୍ୟାଗ ହୋଇଥିଲା। ଆଜି ସେହି ଜାଗାଟି ଓଡ଼ିଶାର ପ୍ରମୁଖ ଶୈବପୀଠ ଭାବରେ ପ୍ରସିଦ୍ଧ। ଆଜି ବି ଗୋରେଖନାଥ ମନ୍ଦିରରେ ବିଭୂତିକୁ ପ୍ରାଧାନ୍ୟ ଦିଆଯାଏ ଆଉ ବିଶ୍ୱାସ ଥାଏ ସେଥିରେ ବାବାଙ୍କର ଅପାର କରୁଣା ଥାଏ ବୋଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।